वक्रतुण्ड महाकाय, सूर्यकोटि समप्रभा, निर्विघ्नं कुरु मे देव, सर्वकार्येषु सर्वदा। ଗୋଟିଏ କୃଷକର କାହାଣୀ, ଯେ ବହୁତ ପରିଶ୍ରମୀ ଥିଲା। ସେ କ୍ଷେତରେ ଶସ୍ୟ ବଢ଼ାଇବା ଏବଂ ସେମାନଙ୍କର ଯତ୍ନ ନେବା ପାଇଁ କଠିନ ପରିଶ୍ରମ କରୁଥିଲେ। କିନ୍ତୁ ତାଙ୍କର ଫସଲ ପ୍ରାୟତଃ ବିଫଳ ହେଲା। ବେଳେବେଳେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ, ବେଳେବେଳେ ଏକ ବାଡ଼ ହୋଇଥାନ୍ତା କିମ୍ବା ବେଳେବେଳେ ପ୍ରବଳ ସୂର୍ଯ୍ୟକିରଣ ଏବଂ ବେଳେବେଳେ ଝଡ଼ ସୃଷ୍ଟି ହୁଏ। ଗୋଟିଏ କାରଣରୁ କିମ୍ବା ଅନ୍ୟ କାରଣରୁ ତାଙ୍କର ଫସଲ ସବୁବେଳେ ନଷ୍ଟ ହୋଇଯାଏ। ଦୁହେଁ କେଉଁ ଗଛ ତଳେ ବସି ସେମାନଙ୍କର ନଷ୍ଟ ହୋଇଥିବା ଫସଲକୁ ଦେଖୁଥିଲେ ଏବଂ ତାପରେ ସେ କ୍ରୋଧିତ ଭାବରେ ଆକାଶକୁ ଚାହିଁ ଈଶ୍ୱରଙ୍କୁ କହିଲେ, ପ୍ରଭୁ, ତୁମକୁ ସମସ୍ତଙ୍କୁ ମହାନ ଏବଂ ଜ୍ଞାନୀ ମନେ କରନ୍ତି। କୁହନ୍ତି ତୁମେ ସମସ୍ତେ ଜାଣ, କିନ୍ତୁ ମୋତେ ଲାଗୁଛି ଯେ ତୁମେ କିଛି ଜାଣିନାହଁ। ମୁଁ ଅନୁମାନ କରେ ଅମଳ କିପରି ହୁଏ ତୁମେ ଜାଣ ନାହିଁ। ଯଦି ଆପଣ ଏହା ଜାଣିଥାନ୍ତେ, ସବୁବେଳେ ଘଟୁଥିବା ବନ୍ୟା, ଝଡ଼ ଏବଂ ଝଡ଼ କେବେ ହୋଇନଥାନ୍ତା। ଆପଣ ଜାଣିନାହାନ୍ତି ଆମ କୃଷକମାନଙ୍କୁ କେତେ କ୍ଷତି ସହିବାକୁ ପଡ଼ିବ। ଯଦି ମୋର ଇଚ୍ଛା ଅନୁସାରେ ପାଗ ଘଟାଇବାକୁ ମୋର ଶକ୍ତି ଥାଏ, ତେବେ ତୁମେ ଦେଖିବ ମୁଁ କେତେ ଭଲ ଫସଲ ବଢ଼ାଏ। ତାପରେ ଉପରରୁ ଏକ ସ୍ୱର ଆସିଲା, ଏଠାରେ ମୁଁ ତୁମକୁ ଏହି ଶକ୍ତି ଦେଉଛି ଯେ ଆଜିଠାରୁ ତୁମେ ଯେକୌଣସି ପାଣିପାଗ କରି ତୁମର ଫସଲକୁ ଉଡ଼ାଇ ପାରିବ ଏବଂ ତୁମର ଫସଲକୁ ସୁରକ୍ଷା ଦେଇପାରିବ। ଦିନେ କିମ୍ବା 2 ଦିନ ବିତିବା ପରେ କିସ୍ ପୁନର୍ବାର ନିଜ କ୍ଷେତରେ ଗହମ ଫସଲ ବଢ଼ିଲା। ବର୍ତ୍ତମାନ ଚାଷୀଙ୍କ ପାଖରେ ଶକ୍ତି ଅଛି। ସେ ନିଜ ଇଚ୍ଛା ଅନୁଯାୟୀ ପାଗକୁ ନିୟନ୍ତ୍ରଣ କରିପାରନ୍ତି। ତେଣୁ ଚାଷୀ ତାଙ୍କ କ୍ଷେତକୁ ଝଡ଼ କିମ୍ବା ବନ୍ୟା ଆସିବାକୁ ଦେଲେ ନାହିଁ। କୃଷକ ତାଙ୍କ ଫସଲକୁ ନଷ୍ଟ ହେବାରୁ ରକ୍ଷା କଲେ ଏବଂ ସେହି ବର୍ଷ କୃଷକଙ୍କ କ୍ଷେତରେ ଏପରି ଫସଲ ଥିଲା। ଆଉ କିଛି ଦିନ ପରେ ଫସଲ ଅମଳ ପାଇଁ ପ୍ରସ୍ତୁତ ହୋଇଗଲା। କୃଷକ ବହୁତ ଉତ୍ସାହରେ ସହିତ ଫସଲ ଅମଳ କରିବାକୁ ଲାଗିଲେ। କିନ୍ତୁ ଗହମ ଗୁଣ୍ଡ ଉପରେ ଆଖି ପଡ଼ିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେହି ଉପତ୍ୟକା ଗୁଡ଼ିକରେ ଗହମର ଶସ୍ୟ ନଥିଲା। ଗହମର ଗୋଟିଏ କାନ ଭିତରେ ଗହମର ଗୋଟିଏ ଶସ୍ୟ ନଥିଲା। ସମସ୍ତ କାନ ଭିତରୁ ଖାଲି ଥିଲା। ବର୍ତ୍ତମାନ ସେ ବହୁତ ରାଗିଗଲେ ଏବଂ ପୁନର୍ବାର ଭଗବାନଙ୍କୁ ଡାକିବା ଆରମ୍ଭ କଲେ। ସେ ଉଚ୍ଚ ସ୍ୱରରେ ପାଟି କରି କହିଲା, ଭଗବାନ, ବୋଧହୁଏ ତୁମେ ମୋତେ କିଛି ଦଣ୍ଡ ଦେଇଛ। ତାପରେ ଉପରୁ ଏକ ସ୍ୱର ଆସିଲା ଯେ ମୁଁ ତୁମକୁ କୌଣସି ଦଣ୍ଡ ଦେଇନାହିଁ, ବରଂ ତୁମେ ଏଥିପାଇଁ ଦାୟୀ। ତୁମେ ତୁମର ଉଦ୍ଭିଦକୁ ଯୁଦ୍ଧ କରିବାର ସୁଯୋଗ ଦେଇନାହଁ, ନା ତୁମେ ସେମାନଙ୍କୁ ଝଡ଼ ସହିତ ସଂଘର୍ଷ କରିବାକୁ ଅନୁମତି ଦେଇନାହଁ, କିମ୍ବା ପ୍ରବଳ ବର୍ଷା ସହିବାକୁ ସେମାନଙ୍କୁ ଅନୁମତି ଦେଇନାହଁ, କିମ୍ବା ତୁମେ ସେମାନଙ୍କୁ ସୂର୍ଯ୍ୟକିରଣରେ ବୁଡ଼ିବାକୁ ଦେଇନାହଁ। ତୁମେ ସେମାନଙ୍କୁ ଗୋଟିଏ ବି ଚ୍ୟାଲେଞ୍ଜର ସାମ୍ନା କରିବାକୁ ଦେଇନାହଁ। ସେଥିପାଇଁ ସମସ୍ତ ଉଦ୍ଭିଦ ଭିତରୁ ଖାଲି ରହିଲେ। ଏହି ଉଦ୍ଭିଦଗୁଡ଼ିକ କେବଳ ଝଡ଼, ପ୍ରବଳ ବର୍ଷା ଏବଂ ସୂର୍ଯ୍ୟକିରଣରେ ହେଲେ ସଂଘର୍ଷ କରନ୍ତି ଏବଂ ଏହି ସଂଗ୍ରାମରୁ ହିଁ ଶକ୍ତି ଉତ୍ପନ୍ନ ହୁଏ, ଯାହାର ଶକ୍ତି ଅଛି ଏବଂ ଏହି ସଂଗ୍ରାମ ମାଧ୍ୟମରେ ହିଁ ଗହମର ଏକ ଶସ୍ୟ ସୃଷ୍ଟି ହୁଏ। ତୁମେ ସେମାନଙ୍କୁ ଖରାପ ସମୟରେ ଦେଇ ଗତି କରିବାକୁ ଦେଇନାହଁ, ଯେଉଁଠାରେ ସେମାନଙ୍କର ଗଠନ ଥିଲା। ସମସ୍ତ କାନଫୁଲ ଖାଲି ରହିଲା, କାରଣ ତୁମେ ତୁମର ଉଦ୍ଭିଦକୁ ସଂଘର୍ଷ କରିନଥିଲ। ବନ୍ଧୁଗଣ, ଆମ ସହିତ ମଧ୍ୟ ସମାନ ଘଟଣା ଘଟେ। ଏହି କାହାଣୀରୁ ଆମେ ଏହା ଶିଖିଲୁ, ଖରାପ ସମୟ ଯାହାକୁ ଲୋକମାନେ ସଂଘର୍ଷ ବୋଲି କହନ୍ତି, ଏଠାରୁ ହିଁ ଜଣେ ବ୍ୟକ୍ତି ଅଗ୍ରଗତି କରନ୍ତି। ଆପଣ ନିଶ୍ଚୟ ଜାଣିଥିବେ ଯେ ଯେତେବେଳେ ଜଣେ ନିର୍ଦ୍ଦେଶକ ଚଳଚ୍ଚିତ୍ର କରନ୍ତି, ନିର୍ଦ୍ଦେଶକ ତାଙ୍କ ଶ୍ରେଷ୍ଠ ଅଭିନେତାଙ୍କୁ ସବୁଠାରୁ କଷ୍ଟଦାୟକ ଭୂମିକା ଦିଅନ୍ତି। ତେଣୁ ଯେତେବେଳେ ତୁମେ ଅନୁଭବ କରିବ ଯେ ତୁମ ଜୀବନରେ ଅସୁବିଧା ଅଛି, ଅନେକ ସମସ୍ୟା ଏବଂ ତୁମର ଭାଗ୍ୟ ଖରାପ, ତେବେ ଖୁସି ହୁଅ, କାରଣ ଈଶ୍ୱର ତୁମ ଜୀବନରେ ଏହିସବୁ ସମସ୍ୟା କାହିଁକି ଦେଇଛନ୍ତି, କାରଣ ସେ ଜାଣନ୍ତି ଯେ ତୁମ ଏସବୁକୁ ଦୂର କରିବା ଆଗକୁ ବଢ଼ିପାରିବ। ଏବଂ କେବଳ ଏହା ବିଷୟରେ ଚିନ୍ତା କର। ଯଦି ତୁମର ଜୀବନରେ କୌଣସି ଅସୁବିଧା ନାହିଁ, କୌଣସି ସଂଘର୍ଷ ନାହିଁ, ତେବେ ଜୀବନରେ କୌଣସି ମଜା ନାହିଁ।